ଭୂତ ପ୍ରେତଙ୍କ କାହାଣୀ ପଢ଼ିବାକୁ ଏବଂ ଶୁଣିବାକୁ ବହୁତ ରୋମାଞ୍ଚକର ଲାଗିଥାଏ। ହେଲେ ଥରେ ଭାବନ୍ତୁ, ଯଦି ଏମିତି କିଛି ବାସ୍ତବରେ ଆପଣଙ୍କ ସହ ଘଟିବାକୁ ଲାଗେ, ତେବେ କ'ଣ ଆପଣ ଏହାକୁ ରୋମାଞ୍ଚ ବୋଲି କହିପାରିବେ? ଆଖପାଖରେ ଭୂତ ପ୍ରେତ ଏବଂ ନକାରାତ୍ମକ ଶକ୍ତିର ଅନୁଭବ ମାତ୍ରେ ହିଁ ଦେହରେ ଶିହରଣ ସୃଷ୍ଟି ହୋଇଥାଏ। କହିବାକୁ ଗଲେ ଏମିତି ବହୁ ସ୍ଥାନ ଅଛି ଯାହାକୁ ଭୂତ ପ୍ରେତଙ୍କ ନିବାସ ସ୍ଥାନ ବୋଲି କୁହାଯାଏ। ସେ କେଉଁ ସୁନସାନ ଘର ହେଉ ଅଥବା ବହୁତ ସମୟରୁ ଖାଲି ପଡ଼ିଥିବା ମହଲ, କିମ୍ବା ଏମିତି ଏକ ସ୍ଥାନ ଯେଉଁଠି ଦୁର୍ଘଟଣାବଶତଃ କାହାର ମୃତ୍ୟୁ ଘଟିଥାଉ। କାରଣ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ଆତ୍ମାକୁ କେବେ ମୁକ୍ତି ମିଳିନଥାଏ ଏବଂ ସେ ଅନେକ ଦିନ ଯାଏ ପ୍ରେତାତ୍ମା ହୋଇ ଘୂରି ବୁଲେ। କହିବାକୁ ଗଲେ ତ ଏମିତି ଅନେକ ସ୍ଥାନ ଅଛି ଯାହାକୁ ଭୂତିଆ ବା ହଣ୍ଟେଡ୍ ବୋଲି କୁହାଯାଏ। ହେଲେ ଆଜିର ଭିଡ଼ିଓରେ ଆମେ ଏମିତି ଏକ ସ୍ଥାନ ବିଷୟରେ କହିବାକୁ ଯାଉଛୁ ଯାହାକୁ ଭାରତ ସରକାର ମଧ୍ୟ ହଣ୍ଟେଡ୍ ବୋଲି ମାନିଛନ୍ତି, କେବଳ ଆପଣଙ୍କ ନିଜ ଚ୍ୟାନେଲ ରହସ୍ୟ ଓଡ଼ିଆରେ। ରାଜସ୍ଥାନର ଭାନଗଡ଼ କିଲ୍ଲା ଇଏ ସେହି ଜାଗା ଅଟେ ଯାହାକୁ ପୁରାତତ୍ତ୍ୱ ବୈଜ୍ଞାନିକମାନେ ସାମାନ୍ୟ ବୋଲି ମାନିନଥାନ୍ତି। ସେଥିପାଇଁ ଭାରତ ସରକାର ଭାନଗଡ଼ର ଚାରିପଟେ ଏବଂ ପ୍ରବେଶ ଦ୍ୱାର ପାଖରେ ଚେତାବନୀ ବୋର୍ଡ଼ ଲଗାଇଛନ୍ତି, ଯେଉଁଥିରେ ଲେଖା ହୋଇଛି ସୂର୍ଯ୍ୟ ଉଦୟ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ପରେ ଏଠାକୁ ପ୍ରବେଶ କରିବା ନିଷେଧ ଅଟେ। ହେଲେ ଭାନଗଡ଼ରେ ଏମିତି କ'ଣ ଅଛି ଯାହା ଲୋକମାନଙ୍କୁ ରାତିରେ ସେଠାରେ ଏକା ରହିବାକୁ ଦିଏ ନାହିଁ? ଯଦି ଅଛି, ତେବେ ତା ପଛରେ ରହସ୍ୟ କ'ଣ ଅଛି, ଏକଥା କେହି ମଧ୍ୟ ସଠିକ୍ ଭାବରେ କହିପାରିବେ ନାହିଁ। ହେଲେ ସ୍ଥାନୀୟ ଲୋକଙ୍କ ଭିତରେ ଏକ କାହାଣୀ ପ୍ରଚଳିତ ଅଛି ଯାହା ପ୍ରମାଣ କରେ ସେଠି କିଛି ନା କିଛି ତ ନିଶ୍ଚୟ ଅଛି। ଲୋକଙ୍କ କହିବା ଅନୁସାରେ ଅନେକ ବର୍ଷ ପୂର୍ବେ ଏଠାରେ ରତ୍ନାବତୀ ନାମକ ଏକ ବହୁତ ସୁନ୍ଦର ରାଣୀ ରହୁଥିଲେ, ଯାହାଙ୍କ ଉପରେ ଏକ ତାନ୍ତ୍ରିକର ଖରାପ ନଜର ଥିଲା। ତାନ୍ତ୍ରିକ କଳା ଯାଦୁ ଦ୍ୱାରା ରାଣୀକୁ ବଶୀଭୂତ କରିବାକୁ ଚାହୁଁଥିଲା। ହେଲେ ଏକ ଦୁର୍ଘଟଣାବଶତଃ ସେହି ତାନ୍ତ୍ରିକର ମୃତ୍ୟୁ ହୋଇଗଲା ଏବଂ ଆଜି ମଧ୍ୟ ସେହି ତାନ୍ତ୍ରିକର ଆତ୍ମା ସେଠାରେ ଘୂରି ବୁଲୁଛି। ତାନ୍ତ୍ରିକର ଅଭିଶାପ କାରଣରୁ ସେହି ସ୍ଥାନ ନଷ୍ଟ ହୋଇଗଲା ଏବଂ ଆଜି ମଧ୍ୟ ସେଠାରେ ଏକା ରହୁଥିବା ଲୋକଙ୍କର ମୃତ୍ୟୁ ହୋଇଯାଏ ଏବଂ ତା ଆତ୍ମାକୁ ମୁକ୍ତି ମିଳିନଥାଏ। ପ୍ରଚଳିତ କାହାଣୀ ଅନୁସାରେ ପାଖରେ ଥିବା ଏକ ପାହାଡ଼ର ଗୁମ୍ଫାରେ ଏକ ତାନ୍ତ୍ରିକ ରହୁଥିଲା, ଯାହାର ଖରାପ ନଜର ରାଣୀ ରତ୍ନାବତୀଙ୍କ ଉପରେ ଥିଲା। ଗୋଟିଏ ଦିନ ଭାନଗଡ଼ ବଜାରରେ ସେ ଦେଖିଲା ରାଣୀଙ୍କର ଗୋଟିଏ ଦାସୀ ରାଣୀଙ୍କ କେଶ ପାଇଁ ତେଲ ଆଣିବାକୁ ଆସିଥିଲା। ଏହା ଦେଖି ତାନ୍ତ୍ରିକ ସେହି ତେଲକୁ ଅଭିମନ୍ତ୍ରିତ କରିଦେଲା। ଯିଏ କେହି ବି ସେ ତେଲ ଲଗାଇବ, ସେ ତେଲ ତାକୁ ତାନ୍ତ୍ରିକ ପାଖକୁ ନେଇ ଆସିବ। କୁହାଯାଏ ରାଣୀ ଯେବେ ସେହି ତେଲ ଦେଖିଲେ, ସେ ଜାଣିପାରିଲେ ସେହି ତେଲ ଅଭିମନ୍ତ୍ରିତ ହୋଇଛି। ଏହାପରେ ସେ ଦାସୀକୁ ସେହି ତେଲ ଫୋପାଡ଼ି ଦେବାକୁ ଆଦେଶ ଦେଇଥିଲେ ଏବଂ ଦାସୀ ଜଣକ ସେହି ତେଲକୁ ଏକ ବଡ଼ ପଥର ଉପରେ ଫୋପାଡ଼ି ଦେଇଥିଲେ। କୁହାଯାଏ ଅଭିମନ୍ତ୍ରିତ ତେଲ ପଥରକୁ ଉଡ଼େଇ ତାନ୍ତ୍ରିକ ପାଖକୁ ନେଇଗଲା। ତାନ୍ତ୍ରିକକୁ ଲାଗିଲା ରାଣୀ ସେହି ପଥର ଉପରେ ବସି ତା ପାଖକୁ ଆସୁଛନ୍ତି, ତେଣୁ ସେ ଅଭିମନ୍ତ୍ରିତ ତେଲକୁ ରାଣୀକୁ ତା ଛାତି ଉପରେ ଓହ୍ଲାଇବାକୁ ଆଦେଶ ଦେଇଦେଲା। ଯେତେବେଳେ ପଥର ପାଖକୁ ଆସିଲା, ତାନ୍ତ୍ରିକ ସବୁ ଜାଣିପାରିଲା ଏବଂ ସେ ଭାନଗଡ଼କୁ ନଷ୍ଟ ହୋଇଯିବାର ଅଭିଶାପ ଦେଇଦେଲା ଏବଂ ନିଜେ ପଥର ତଳେ ଚାପି ହୋଇ ମରିଗଲା। କୁହାଯାଏ ଏ କଥା ଯେବେ ରାଣୀ ଜାଣିପାରିଲେ, ସେ ତୁରନ୍ତ ଭାନଗଡ଼ ଖାଲି କରିବାକୁ ଆଦେଶ ଦେଇଦେଲେ। ଏହିପରି ଏହି ଜାଗା ଖାଲି ପଡ଼ିବା କାରଣରୁ ଉଜୁଡ଼ିଗଲା ଏବଂ ରାଣୀ ମଧ୍ୟ ଅଭିଶାପ କାରଣରୁ ମୃତ୍ୟୁବରଣ କଲେ। ତେବେ କେତେ ସତ୍ୟତା ଅଛି ଏହି କାହାଣୀରେ, ଏକଥା ଆଜି ଯାଇ କେହି ବି ଜାଣିପାରି ନାହାନ୍ତି। ରାଣୀ ରତ୍ନାବତୀଙ୍କ ନାଁ ତ ସମସ୍ତେ ଜାଣିଛନ୍ତି, ହେଲେ ସେ କେଉଁ ରାଜାଙ୍କର ରାଣୀ ଥିଲେ ଏବଂ ଭାନଗଡ଼ କେଉଁ ଶତାବ୍ଦୀରେ ଉଜୁଡ଼ିଥିଲା, ଏହି କଥାର ପ୍ରମାଣ ଆଜି ଯାଇ ମିଳିପାରି ନାହିଁ। ସେ ଯାହା ହେଉନା କାହିଁକି, ବର୍ଷ ବର୍ଷ ହେଲା ଏ ଜାଗାରେ ଏମିତି କିଛି ଘଟୁଛି ଯାହା ଭାରତ ସରକାରକୁ ମଧ୍ୟ ଏହାକୁ ଭୂତିଆ ବୋଲି ମାନିବାକୁ ବାଧ୍ୟ କରିଦେଇଛି। ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।